ଟିକେ ଗିଫ୍ଟ ଦେଇକି ଆସିବା ହେଲା ଗିଫ୍ଟ ଦେଇକି ଆସିବା ତାପରେ ସେଠି ଖାଇତେ ଯିବା କାରଣ ଆମେ 3 ଜଣ ଆଉ କିଛି ଚିହ୍ନା ଦେବାକୁ ଏଠି ହେଲା ସତରେ ଆଉ କିଛି ଚିହ୍ନା ଦେ ଏଠି ହେଲା ଦାଦା ଗିଫ୍ଟ ଦେଇକି ଆସିବା ତମେ ତ ଦବ କହୁଛନ୍ତି ମୋତେ ଚିହ୍ନ ହେଲା ପଇସା ଟିକେ ଭିତରେ ଯିବା ହଁ ଚାଲ ଦେଇ ଆସିଦେଲ ଭାଇ ତ ନାହିଁ ଆଉ ଟିକେ ହେଁସ କଥା ଟିକେ ବାସ୍ ଚାଲ ଦିଆଗଲା ଟିକେ ଆଉ ଲାଇନ୍ ବାହାରେ ଅଛି ଲାଇନ୍ଟା